ଆଜି ବି ବର୍ଷାରେ ଭିଜୁଛି ଓଡ଼ିଶା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୋନପୁର, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପରି ଉପକୂଳ ସମେତ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ତେବେ 25ରୁ ଧୀରେ ଧୀରେ କମିବ ବର୍ଷାର ପରିମାଣ। 25 ଓ 26 ତାରିଖରେ କାମ୍ଭା କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଆଜି ବି ବର୍ଷାରେ ଭିଜୁଛି ଓଡ଼ିଶା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୋନପୁର, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ସମେତ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ତେବେ 25ରୁ ଧୀରେ ଧୀରେ କମିବ ବର୍ଷାର ପରିମାଣ। 26 ଓ 25 ତାରିଖରେ କାଁଭାଁ କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ଆକଳନ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଞ୍ଜଳି, ଅରେଞ୍ଜ ୱାର୍ଣ୍ଣିଂ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ କେଉଁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି? ଦେଖନ୍ତୁ ଚିନ୍ମୟ, ନିଶ୍ଚିତ ଭାବରେ କହିପାରିବା ଚଳିତ ବର୍ଷ ନିଅଣ୍ଟିଆ ବର୍ଷା କମ୍ ପରିମାଣ ରହିଛି, ଅର୍ଥାତ୍ ସ୍ୱାଭାବିକ ବର୍ଷା ସବୁ ଜିଲ୍ଲାଗୁଡ଼ିକରେ ବେଶ୍ ଭଲ ଭାବରେ ରହିଛି ଏବଂ ରାଜ୍ୟରେ ଯଦି ଦେଖିବା ତାହେଲେ ସ୍ୱାଭାବିକ ବର୍ଷାଠାରୁ ଅଧିକ ମଧ୍ୟ ବର୍ଷା ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଯେ ଶୁକ୍ରବାରଠାରୁ, ଅର୍ଥାତ୍ ଗତକାଲିଠାରୁ ହିଁ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିଛି। ବର୍ତ୍ତମାନ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଭାବରେ ରହିଛି। ଏହା ସହିତ ମୌସୁମୀ ସହ ଜଡ଼ିତ ନିମ୍ନ ଚାପରେଖା ରାଜସ୍ଥାନ ଗଙ୍ଗାନଗରରୁ ବାହାରି ରୋହିତ, ଗ୍ୱାଲିୟର ହେଇ ଓଡ଼ିଶା ସମ୍ବଲପୁର ମଧ୍ୟ ଦେଇ ବର୍ତ୍ତମାନ ଲମ୍ବିଛି। ଏହି ନିମ୍ନଚାପ ରେଖା ବାୟୁମଣ୍ଡଳରୁ 0.9 କିଲୋମିଟର ଯାଏଁ ବ୍ୟାପିଛି ଏବଂ ଖାସ କରି ଯଦି ଦେଖିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଶନିବାର, ଅର୍ଥାତ୍ ଆଜି, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାରେ ବର୍ଷାର ପରିମାଣ ଅଧିକରୁ ଅଧିକ ରହିବ ଏବଂ ସର୍ବାଧିକ ଏହି ଜିଲ୍ଲାଗୁଡ଼ିକରେ ହିଁ ବର୍ଷାର ପରିମାଣ ବଢ଼ିବ। ଏହି 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଏହା ସହିତ ଆପଣ ଯଦି ଦେଖିବେ ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ ବର୍ଷାର ପରିମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୱିନ୍ ସିଟି କଥା ଯଦି ଦେଖିବା ଚିନ୍ମୟୀ, ତେବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି ଏବଂ ଏହା ସହିତ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ସ୍ଥାନୀୟ ଅଞ୍ଚଳଗୁଡ଼ିକୁ ମଧ୍ୟ କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି ଯେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି 2 ଦିନ ରାଜ୍ୟରେ ଏହିଭଳି ବର୍ଷା ଲାଗି ରହିବ ଏବଂ 26 ତାରିଖ ବେଳକୁ ପାଣିପାଗରେ କିଛିଟା ପରିବର୍ତ୍ତନ ହୋଇପାରେ। ଯେହେତୁ ଚିନ୍ମୟୀ, ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହୋଇଛି ଏବଂ ଭଲ ପରିମାଣରେ ବର୍ଷା ହୋଇଛି, ନିଅଣ୍ଟିଆ ବର୍ଷାର ସେତେ ପ୍ରଭାବ ନାହିଁ। ପୂର୍ବରୁ ଯାହା ସୂଚନା ରହିଥିଲା ଯେ 1-2 ଜିଲ୍ଲାର କିଛି ସ୍ଥାନରେ ଟିକିଏ ହାଲୁକାରୁ ମଧ୍ୟମ ଧରଣର ନିଅଣ୍ଟିଆ ବର୍ଷା ହୋଇଥିଲା ଏବଂ ବର୍ଷାର ପରିମାଣ ବଢ଼ିବା ପାଇଁ ବର୍ତ୍ତମାନ 2 ଦିନ ମଧ୍ୟ ସମୟ ରହିଛି 25 ତାରିଖ ପର୍ଯ୍ୟନ୍ତ, ଏବଂ ଭଲ ବର୍ଷା ହେବ ଏବଂ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। 26 ତାରିଖ ଦିନ ହିଁ ପାଣିପାଗ ପରିବର୍ତ୍ତନ ହୋଇପାରେ ବା କିଛିଟା ପରିବର୍ତ୍ତନର ଆଶଙ୍କା ଜଣାପଡ଼ିଛି। ଚିନ୍ମୟୀ, ବିଲକୁଲ ସ୍ୱପ୍ନା, ଟିକେ ବା ସ୍ୱପ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।